ଗୁଡୁ ପୁଅ, ତୁମ ପରୀକ୍ଷାରେ କେମିତି କରୁଛ କହିଲୁ? କଣ ଗୁଡୁ ଫାଲତୁ କଥା ବୋଲି କହୁଛ? ବାପା ପଢା ଲେଖା କରିଛି, ପରିଶ୍ରମ କରୁଛି, ଆଉ କହୁଛ ଫାଲତୁ କଥା? କଣ ପାଇଁ ଚିନ୍ତା କରୁଛ? ଟପ୍ପର କରିବି, ଟପ୍ପର। ଆରେ ମୋ ପୁଅ କୌଣସି ପୁଅଠାରୁ କମ୍ ନୁହେଁ। କୌଣସି ଜିନିଷରେ କମ୍ ନୁହେଁ। ସେ ଜଣେ ଗଧ ସେ କଲା ନାଇଁ କో। ଆରେ ଗୁଡୁ ପାଇଁ ଝିଅ ଖୋଜିବା ପରା। ଆରେ ତୁ ଚୁପ୍ ରହ। ତୁମ ଅଳସୁଆ ପାଲରେ 10 ଟଙ୍କା ନାହିଁ ତ ପୁଅ ବିବାହ କେବେ କରିବ? କେବେ ତାର ରେଜଲ୍ଟ ବାହାରିବ? କଣ ପାଇଁ ଚିନ୍ତା କରୁଛ? ବିଦ୍ୟାଳୟର ମୋର ହିଁ ପୁରାନା ହେବ। ପୁରାନା ମୋର ନାହିଁ ହେବ। କଣ ଯେ ତୁମେ ପ୍ରଧାନମନ୍ତ୍ରୀ? ଆଉ ଏକ ଦୁଇ ତୁମ କଲାନାୟକ ସାଙ୍ଗ କୁଆଡେ ଗଲେ? କଣ କରୁଛନ୍ତି? ଆଉ ତାଙ୍କ ନାମ କଣ କହିଲୁ? ଚିଙ୍କୁ ଓ ମିଙ୍କୁ। ତାଙ୍କ ଦୁଇ ସାଙ୍ଗ ଭାରି ଭଲ। ସେ ଦୁଇ ଜଣ ଭିତରେ ଆମ ଗୁଡୁ ଲିଡର। ଶୁଣ ଲିଡର। ମୋ ପୁଅ ସେମିତି ଗଧ ଅଳସୁଆ କଲାନାୟକ ନୁହେଁ। ଲକ୍ଷ୍ୟର ଗୋଟେ ଏକ। ସେ ଏକରେ ବି ଗୋଟେ ପତା ପାଲ। ଆରେ ଗୁଡୁ ତୁମର ରେଜଲ୍ଟ କେବେ ବାହାରିବ? କାଲି କୁ ଚଳିବ ତ? ମୋ ରେଜଲ୍ଟ ସ୍ୱାମୀ ବିବେକାନନ୍ଦ ପରି। ସ୍ୱାମୀ ବିବେକାନନ୍ଦ କଥା କହିଲେ ବାପାଙ୍କ ଗୋଡ଼ ତଳେ। ଆରେ ବାପା ସହିତ ଦୁଷ୍ଟ କଥା ହଉଛ? ଆରେ ବାପା ସହିତ ଝଗଡ଼ା କର ନାହିଁ। କାଲିକି ରେଜଲ୍ଟ ବାହାରିବ। ଠିକ ଅଛି ନା? ଆରେ ସ୍ୱାମୀ ବିବେକାନନ୍ଦ ଦେଖିବି। କାଲିକୁ କେମିତି ଦେଖିବି ଯେ ରେଜଲ୍ଟ?